ଝିଅଟା ତ? ଆରେ ହଁ ରେ, ଏଇ ଝିଅ ତ। ହ୍ୟାଲୋ ସାଙ୍ଗ, ଗଲା ଉଠିଆ। ओके ओके चलो भाई। पुआ बही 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 पुआ मरे गया रे, बही पुआ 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 बही मरे गया रे। ସେଇ ଦେହ ତ? ଆରେ ସେଇ ଗାଲ ତ। ଦେଖ ବେ, ଦେଖ ହଁ ହ୍ୟାଲୋ। ହଁ ମାଷ୍ଟର ମତେ କିଛି ଗୁଣ୍ଡା ଫଲୋ କରୁଛନ୍ତି। अबे बड़ काठी मझे कौन हिरो कौन कथा को? अबे तते कोन सुगा जाउनी साइड अबे। अबे मास्टर इट्स ओके। अच्छा सिस्टर कहलो एमाने तुम पछरे काहे पड़छंती? दिने कोन हला ना प्रेम तोरा पृथ्वी रे लागे सबुठारु दामी। प्रेमी प्रेम मु तो प्रेमी, प्रेमी प्रेमी मु तो प्रेमी, प्रेमी प्रेमी मु तो प्रेमी, प्रेमी प्रेमी मु तो प्रेमी। आई लव আর তো মানে এডি বসছ? हां बसछु কোন ହେଲା কি কোनु? हां एमती गोटे कथा कहबार थिला। তাহলে কুহ। एते सहजरे कहदेबी तमे हाफी डेंट खाउछ मते टिके हाफी डेंट दो ना म एते सहजरे कहदेबी। ध এই ଗୋଟେ କଥା নে চলো যা হ্যাপি দে। କଥା कोन की लाज लागे कहूनु लाज लाଗୁଛି କହିବୁ ତ ଲାଜ କଣ କରିବୁ? हाउ कहूची सुनो लाज लागे। ଆରେ କହୁନୁ ଖାଲି କହିବି କହିବି ହଉଛି ଲାଜ ଲାଗୁଛି ଖାଲି ହଉଛି କୁହ। ମୁଁ ନାଇଁ ବର୍ଷା को लव करू। ଏଇ ବାଳ କଥାକୁ ହାପି ଡେ ମାଗୁଛୁ? ଆରେ ତୁ ତ ଏତେ ଭାଣ୍ଡାମି କରୁଛୁ, ତତେ କୋଉ ଝିଅ ଲଭ୍ କରିବ କହିଲୁ? ତୁ ଲଭ୍ ମାଷ୍ଟର ବୋଲି ତତେ ମୁଁ ଟିକେ କହିବାକୁ ଆସିଥିଲି।
କିଛି ଆଇଡ଼ିଆ ଦେବୁ ବୋଲି, ହେଲେ ତୁ ମୋତେ ଏମିତି କହିପାରିଲୁ? ହଉ ତୁ ଯଦି କହୁଛୁ ତାହେଲେ ଆଇଡ଼ିଆଟା ଦେବି ଆଉ। ହଉ ଚାଲ। ଧରିନି ଇଏ ହେଲା ବର୍ଷା। ଦେଖ ଧରିନି ହେଲା ବର୍ଷା। ୟାକୁ ତୁ ପ୍ରପୋଜ କରିକି ଦେଖ। ଏଇ ଆଇ ଲଭ୍ ୟୁ, ମୁଁ ତୁମକୁ ନା ବହୁତ ଭଲ ପାଏ। ଆଉ ତମ ଘରେ ଯଦି ରାଜି କରିବେ ନା, ଆମେ ନୁହଁ ଚାଉମିନ, ପକୋଡ଼ା, ଚାଟ, ଅଣ୍ଡା ରୋଲ, ଗୁପଚୁପ, ପକୋଡ଼ି, ଚପ ସବୁ ଖାଇବା। ତତେ କହିଲି ଆକ୍ଟିଂ କରିବାକୁ, ଏ ସତରେ ବାଡ଼ି ଦେଇ ବସୁଛି। ଶୁଣ ବାବୁରେ, ଯାହା ତ ହେଲା ହେଲା, ଆଉ ଗୋଟେ ଲଙ୍ଗା ଆଇଡ଼ିଆ ଦେବି, ପୁରା ପରଫେକ୍ଟ। ସତରେ ମାରିବନି? ନା ମାରିବୁନି। ମୁଁ ଅଛି ଦେଲେ। ହଉ ତୁ ଶୁଣ, ମୁଁ ଏଇ ଲଭ୍ ମାଷ୍ଟର ତୁ ଜାଣିଛୁ, ଆଉ ଅକ୍ଷୟ କୁମାର ମୁଁ ଜାଣିଛୁ, ମୁଁ କେତେ ବଡ଼ ଫ୍ୟାନ୍। ଆଉ ତାର ଗୋଟେ ଗୀତ ଅଛି ବାଲା ବାଲା। ହଉ ତୁ ଦେଖ, ଏମିତି କରିକି ନାଚିବୁ। ତୁ ନାଚିବୁ ଜାଣ ସେ ପୁରା ଫିଟା ହେଇଯିବ। ତାହେଲେ ଗୋଟେ ରିହର୍ସାଲ କରିଦେବା। ଓକେ ଚାଲ। କଣ କରିବା? ହଁ ଭାବେ ଇଏ ହେଉଛି ଝିଅ। ଭାବିନା ଇଏ ହେଉଛି ଝିଅ। ଆଜ୍ଞା। ନା ନା, ସେ ମୋତେ ମାରୁଛି। ଆରେ ସେତେବେଳେ ସେ କ୍ୟାରେକ୍ଟରରେ ଥିଲା, ଆଉ ଏବେ ସେ ମାରିବନି। ହଉ ମୁଁ ନାଚିବି, ମୁଁ ଏମିତି ନାଚିବି ତମେ ତ ଗୋଟେ ବୋତଲ ଦବ। ହଉ ଠିକ୍ ଅଛି। हिरे हिरे बही पुआ मरे गया रे, हिरे हिरे बही पुआ मरे गया रे, हिरे हिरे बही पुआ मरे गया रे, हिरे हिरे बही पुआ मरे गया रे। ओम नमः शिवाय, ओम नमः शिवाय, ओम नमः शिवाय, बम बम हर हर, बम बम हर हर, बम। ଏ ପ୍ରଭୁ, ଯାହା ତ ଫାଟିଲା ଫାଟିଲା, ସାଙ୍ଗମାନଙ୍କ ମଧ୍ୟରେ ପଡ଼ିକି କିଛି ନ ମିଳିଲେ ନାହିଁ ପଛେ, କିଛି ନ ଦେଲେ ନାହିଁ ପଛେ, ପ୍ରଭୁ ମୋତେ ମୋ ବର୍ଷକୁ ଫେରେଇ ଦିଅ। ଆରେ କଣ ଧୂପ ବୁଲଉଛୁ? ହଁ। କଣ ଠାକୁର ପୂଜା କରୁଛୁ? ହଁ। ଆରେ ଏମିତି ପୂଜା କଲେ ଦେବ ସୁତା ଛିଡ଼ିବେ। ଦି ଆଣ୍ଠୁ ଏମିତି ଯୋଡ଼ିବୁ, ମୁଣ୍ଡ ତଳକୁ କରିକି ପୂଜା କରିବୁ। କରେ ଗଙ୍ଗାର ଝର ଭୋଲା ବାବା ଭୋଲା, ଭୋଲା ବାବା ଭୋଲା, ଭୋଲା ବାବା ଭୋଲା। ଆଉ ସାଙ୍ଗମାନଙ୍କ ବଳରେ ପଡ଼ିବିନି। ତାରା ଯେମିତି ହେଲା, ମୁଁ ଯାଉଛି ଲୋ। ଏମିତି କରି ଉଠେଇବାକୁ ଚେଷ୍ଟା କରୁଥିଲା। ଆରେ ସାଙ୍ଗ ସାଙ୍ଗ ସେଇ ଝିଅ। ଶଳା ମଲି ତ ସବୁ ପିଲା ତ ମୁଁ କରିଛି। ଶଳା ପରିବାରଟା ଭଲ ସବୁ। ଆଉ ଭିଡ଼ିଓଟା ଆମେ ବହୁତ କଷ୍ଟରେ କରିଛୁ। ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ସେ ଘଣ୍ଟି ଚିହ୍ନଟାକୁ କିନକିନା ବଜେଇ ଦେବେ। ଜୟ ଜଗନ୍ନାଥ। କିନି କିନା ସେୟାର କିଏ କରିବ? ସେୟାର ମଧ୍ୟ କରିବେ। ରହୁଛୁ, ନମସ୍କାର।